ଅଛନ୍ତି କ'ଣ? ଆମକୁ ପାଣି କିଣିକି ପିଇବାକୁ ପଡ଼ୁଛି। 23 ବର୍ଷ ଶାସନରେ ଲୋକେ କ'ଣ ପାଇଲେ? ଯେଉଁଠି ଲୋକଙ୍କୁ ପାଣି କିଣିବାକୁ ପଡ଼ୁଛି ସେଇଠି ଅନ୍ୟ କଥା ନ କହିବା ଭଲ। ଏ ହେଉଛି ମାଲକାନଗିରି ଜିଲ୍ଲା, ଆଉ ଏଠି ଲୋକେ ଶୁଷ୍କ ଏବଂ ମରୁଭୂମି ଅଞ୍ଚଳ ଭଳି ପାନୀୟ ଜଳ କିଣିକି ବ୍ୟବହାର କରୁଛନ୍ତି। ଆଜ୍ଞା ହଁ, ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାର ଏମିତି ଏକ ଖବର ଆପଣଙ୍କୁ ବିଚଳିତ କରିବ। ଏଠି ଲୋକେ ପାନୀୟ ଜଳ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏବେ ବି ବିକାଶକୁ ଚାହିଁ ବସିଛନ୍ତି ମାଲକାନଗିରି ବାସିନ୍ଦା। କେଉଁଠି ଝରଣା ପାଣି ତ କେଉଁଠି ଚୁଆ ପାଣି ଉପରେ ଲୋକେ ଭରସା କରୁଥିବା ବେଳେ ତ କେଉଁଠି ଲୋକଙ୍କୁ ପାଣି କିଣିବାକୁ ପଡ଼ୁଛି। ପଇସା ନାହିଁ, ଆମର ପାଣି ନାହିଁ, ଆମେ ଲୋକ ଘରେ ଗାଁରେ ଲୋକ ଘରେ ପାର୍ସନାଲ ବୋର୍ କରୁଛି, ଆମେ ପଇସା ଦେଇକିରି ତାଙ୍କ ଘରେ ପାଣି କିଣିକିରି ପିଉଛି। କିନ୍ତୁ ସରକାର ଆମର କି କାମରେ ଲାଗୁଛି ଯେ ଆମେ ଆଜି ଲୋକ ଘରଠୁ କାମି ପାଣି ନେଇ କିଣିକିରି ପର୍ସନାଲ ସରକାର ଆମକୁ ଦେଉଛି, ସେମିତି ଆମକୁ ମିଳୁନାହିଁ ପାଣି। ଟିୱେଲ୍ ଯାକ ଅଛି ଗାଁରେ, ସେ ଟିୱେଲ୍ କିଛି କାମ କରୁନାହିଁ, ଟିୱେଲ୍ ଯାକରୁ ପାଣି ବାହାରୁନି, ଟିୱେଲ୍ର ପାଣି ସମସ୍ୟା ବେଶୀ ଦେଖାଯାଉଛି। ଆଉ ମାନେ 15 ଦିନକୁ ଥରେ ସେ ଟିୱେଲ୍ ଯାକ ଖରାପ ହେଉଛି, ପାଣି କିଛି ଆସୁନାହିଁ। ଆମ ପର୍ସନାଲ ବୋର୍ ଗୋଟେ ଖୋଲା ହେଇଛି, ସେଥିପାଇଁ ଆମେ ପାଣି ଦେଉଥିଲୁ ଘରରୁ, ଆମର କରେଣ୍ଟ ବିଲ୍ ବେଶୀ ଆସୁଛି। ତାପରେ କରେଣ୍ଟ ମୋଟର ଖର୍ଚ୍ଚ, ମୋଟର ପୋଡ଼ି ଯାଇଥିଲେ ଥରେ, ସେ ଖର୍ଚ୍ଚ ପାଇଁ ଆମେ କରେଣ୍ଟ ବିଲ୍ ପାଇଁ ତାଙ୍କେ 200-300 ଲେଖା ଦେଉଛୁ ମାସକୁ, 8-10 ଗଡ଼ ପାଣି ନେଉଛି। ଏ ହେଉଛି MV54 ଗାଁରେ ଥିବା ବସୁଧା ଯୋଜନାର ପ୍ରକଳ୍ପ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରକଳ୍ପ ନିର୍ମାଣର ପ୍ରାୟ 13 ବର୍ଷ ହୋଇଯାଇଥିଲେ ମଧ୍ୟ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିପାରିନାହିଁ, ଫଳରେ ଲୋକେ ଗାଁରେ ନିର୍ମିତ ହୋଇଥିବା ବୋରୱେଲରୁ ମାସକୁ ଟଙ୍କା ଦେଇ ପାଣି କିଣୁଛନ୍ତି। ବଡ଼ ପରିବାରକୁ ମାସକୁ 500 ଟଙ୍କା ଲେଖାଏଁ ପୈଠ କଲେ ବ୍ୟକ୍ତିଗତ ବୋରୱେଲରୁ ପାଣି ମିଳୁଛି। ପ୍ରଶାସନକୁ ବହୁତ ଥର ଆମେ ଲିଖିତ ଆକାରରେ ବି ଜଣେଇଛୁ, 2017ରୁ ଆମେ ଲେଖିକିରି ଜଣେଇଛୁ, BDOକୁ ଜଣେଇଛୁ, ତାପରେ RWSSକୁ ଜଣେଇଛୁ, ଜଣାଇଲା ପରେ ବି ତାଙ୍କେ କୌଣସି ପଦକ୍ଷେପ ନେଲା ନାହିଁ। ସୋଲାର ପ୍ୟାନେଲ ଲାଗିଛି, ଆରମ୍ଭରୁ ପାଣି ସଫିସିଏଣ୍ଟ ପାଣି ନାହିଁ, ବର୍ତ୍ତମାନ ତ ବିଲକୁଲ ବନ୍ଦ, ପୁରା ପାଣି ନାହିଁ। ତ ଆରମ୍ଭରୁ ଟିକେ ଟିକେ ହେଉଥିଲା, ତ 20-10 ଫ୍ୟାମିଲି ପାଉଥିଲେ, ଏବେ ପୁରା ବନ୍ଦ ଅଛି। ଆମେ ଯେତେ ବି ଗୁହାରି କଲେ ମଧ୍ୟ ଆମ କଥା ଶୁଣୁନି। ବଡ଼ ବଡ଼ ସୋଲାର ପ୍ୟାନେଲ ଆଉ ଚକାଚକ ରଙ୍ଗରେ ରଙ୍ଗିତ ହୋଇଥିବା ବସୁଧା ଯୋଜନାର ଏହି ଓଭରହେଡ୍ ଟାଙ୍କିକୁ ଦେଖିଲେ ଅନୁମାନ କରିହେଉଛି ଯେ ଲୋକଙ୍କ ପାଖରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚୁଛି। କିନ୍ତୁ ସରକାରଙ୍କ ମାଲ ଦରିଆ ମେଟ ଡାଲ ଭଳି ପ୍ରକଳ୍ପ ନିର୍ମାଣ ଶେଷର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ ଏଥିରୁ ସୁବିଧା ପାଇପାରିଲେ ନାହିଁ। ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ ଗ୍ରାମବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରିଲା ନାହିଁ। ଆଶା କରିବା ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କର ଦୁଃଖ ବୁଝିବ ଆଉ ଏଭଳି ଗ୍ରୀଷ୍ମକାଳରେ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବ। ମାଲକାନଗିରିରୁ ଭିଡ଼ିଓ ଜର୍ନାଲିଷ୍ଟ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍।